보컬님 요즘 내 못해 ରଣଜିତର ସବୁ ଚକ୍ରାନ୍ତ ତୋ ବାପାଙ୍କ ଆଖିରେ ଧରା ପଡ଼ିଗଲା ସେଦିନ ରଣଜିତ ଆଜି ତୋର ସମସ୍ତ ଚୋରା କାରବାର ମୋ ହାତରେ ଧରା ପଡ଼ିଯାଇଛି ଏଇ ଦେଖ ତୋର ଏଇ ଲୋକ ଦିଟା ମୋ ଗୋଦାମରେ ମୋ ମାଲ ସହିତ ତୋ ଚୋରା ମାଲ ଲୁଚେଇ ରଖିଲା ବେଳେ ମୁଁ ନିଜେ ସେମାନଙ୍କୁ ଧରିଛି ପଚାର ତାଙ୍କୁ ଦାଦା ଆପଣ ଭାବିଥିଲି ତୋର ସବୁ ସମ୍ପତ୍ତି ମଦ ଆଉ ଜୁଆରେ ଉଡେଇ ଦେଲା ପରେ ତୋର ନିଜର ଭୁଲ ତୁ ବୁଝିପାରିବୁ ସେଇଥିପାଇଁ ତତେ ଦୟା ଦେଖେଇ ମୁଁ ମୋର ସମସ୍ତ ବ୍ୟବସାୟକୁ ତୋ ହାତରେ ଛାଡ଼ି ଦେଇଥିଲି ହେଲେ ହେଲେ ଶେଷରେ ତୁ କଣ କଲୁ ମୋରି ଖାଇ ମୋ ସାଙ୍ଗେ ବେଇମାନି କଲୁ ମୋ ଗୋଦାମରେ ତୋ ଚୋରା ମାଲ ରଖି ମତେ ବଦନାମ କରିବାକୁ ଚେଷ୍ଟା କଲୁ ନା ଆଉ ନୁହେଁ ମୁଁ ଆଜି ତମେ ସମସ୍ତଙ୍କୁ ପୋଲିସରେ ଦେବି ଦାଦା ପ୍ଲିଜ ଦାଦା ମୋର ଭୁଲ ହେଇଯାଇଛି ମତେ ଏଇଥର କ୍ଷମା କରିଦିଅନ୍ତି ମୁଁ ଆଉ କେବେ ଭୁଲ କରିବିନି ମତେ ଏଇଥର ନରେ ପୋଲିସରେ ନାଲିସ କରିବା ପୂର୍ବରୁ ମୁଁ ତ ଜୀବନ ପୋଲିସ କି ପୁରା କରିଦେବି ରଞ୍ଜିତ ଭଲ ଦଶା ଅଛି ତ ଏମାନଙ୍କୁ କହିଦେ ଏମାନେ ମୋତେ ଛାଡ଼ିଦେବେ ମୋର ଚିତ୍କାର ଆହୁରି ଜୋରରେ ଚିତ୍କାର କର କିନ୍ତୁ ତୋର ଏ ଚିତ୍କାର ଏ ଘରର ଚାରି କାନ୍ଥରେ ବାଡ଼େଇ ତୋ ପାଖକୁ ଫେରି ଆସିବା ଛଡ଼ା ମୋ ଛାଇ ସୁଦ୍ଧା ହଲେଇ ପାରିବନି ମିଷ୍ଟର ଅଜୟ ପଟ୍ଟନାୟକ ପ୍ରତାପ ମତେ ସେ ସାପ ଗରଳ ଲୋଡ଼ ହେଇଥିବା ଇଞ୍ଜେକ୍ସନଟା ଦେଇଦିଅ ତ କେଶବ ଏଇ ନିଅନ୍ତୁ ବସ୍ ସବୁ ଦେଖିଛି ନାଇଁ ୟାର ବଞ୍ଚିବା ଉଚିତ ନୁହଁ ପ୍ରତାପ ୟାକୁ ଆଉ ମାରିବା କଣ ତା ସ୍ୱାମୀର ଅବସ୍ଥା ଦେଖି ଇଏ ତ ଆପେ ଆପେ ମୁଖ ପାଲଟି ଗଲାଣି ଏଠି ଯାହା ଦେଖିଛୁ ଯଦି ଇସାରାରେ ବି କାହା ଘରେ ପ୍ରକାଶ କରିବାକୁ ଚେଷ୍ଟା କରୁ
তাহলে তো পুয়ার অবস্থা ঠিক ইয়ারি ভরে হবো, বুঝলো? এথর মোর আসল খেল আরম্ভ হেলা। ଆଉ ସେଇଦିନଠୁ ସମସ୍ତେ ଜାଣିଲେ ତୋ ବାପାଙ୍କୁ ସାପ ମାରିଛି। ମୁଁ ପଙ୍ଗୁ ଆଉ ଅଥର୍ବ ହେଇ ସବୁ ଦେଖି ସବୁ ଜାଣି ମଧ୍ୟ କିଛି କରିବାର ଉପାୟ ମୋର ନଥିଲା। ହେଲେ ମା, ମୁଁ ସେ ରଣଜିତକୁ ଛାଡ଼ିବିନି, ମୁଁ ତାକୁ ଖତମ କରିଦେବି। ହ୍ୟାଲୋ, ତୋ ପୁଅ ମୁନ୍ନା ବର୍ତ୍ତମାନ ମୋ କବ୍ଜାରେ। ଯଦି ତୋ ମୁନ୍ନାକୁ ତୁ ଫେରି ପାଇବାକୁ ଚାହୁଁ ତାହେଲେ 25 ଲକ୍ଷ ଟଙ୍କା ଧରି ମୋ କହିବା ଜାଗାକୁ ତୋତେ ଆସିବାକୁ ପଡ଼ିବ। ହଉ ଶୁଣ, ମୋ ଲୋକ ତୋ ଘର ସାମ୍ନାରେ ଅପେକ୍ଷା କରିଛନ୍ତି। ତୁ 25 ଲକ୍ଷ ଟଙ୍କା ନେଇ ଗାଡ଼ି ପାଖକୁ ଆସିଲେ ତୋତେ ସେମାନେ ଠିକଣା ଜାଗାରେ ପହଞ୍ଚେଇ ଦେବେ। ମୁଁ କିଛି ଶୁଣିବିନି। ଆଉ ଶୁଣ, ପୋଲିସକୁ ଖବର ଦେଲେ ତୋତେ ତୋ ପୁଅର ହେଡ୍ ବଡି ମିଳିବ। ଠିକ ଅଛି, ଆଇ ଆମ୍ କମିଂ।